नमस्कार सुप्रभात मु ज्योतिर्वी डॉक्टर राजकिशोर पाणी आपमानको स्वागत करुचि भाग्य भविष्यत लाइव को दर्शक बंधु आपणमानकर प्रश्न आपणमानकर समस्या उपरे आमर कार्यक्रम भाग्य भविष्यत आपणमानकर जत प्रश्न रहुचि समस्या रहुचि तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपणकर सठिक जन्म तारीख जन्म समय एवं जन्मस्थान कहतु। दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत को लेकिन आलोचना करवाहिक दाम्पत्य सुख आपन को कमी मिल पार के म्यारेज हो पार म्यारेज कहीं अहेतुक विलंब हो म्यारेज पर जतक कौन एम प्रतबंधक अच्छे केमती करेंगे प्रतिकार एवं आप लव म्यारेज करेंगे कि आरेज म्यारेज कर जतक अच्छे से सब जिन चेक करतकर मांगल्य भाव को देखुं कहीं मांगल्य भाव लग्न सेकेंड हाउस फोर्थ हाउस सेभेन्थ हाउस एइथ हाउस ट्वेल्थ हाउस ए हाउस मानक कौन ग्रह मानक प्रभाव होदी अधिका शुभ ग्रह प्रभाव होता है बहुत भल पजिट रही आप म्यारेज लाइफ जदि अधिका पाप ग्रह प्रभाव हो मंगल शनि राहु केतु तेल अधिका स्ट्रगल करेंगे म्यारेज लाइफ को लेकिन म्यारेज होगापी विलंब रोक प्रत्येक समय म्यारेज है समस्या भेद को आपड़ टाणी आसवे किसी कि मतांतर मनातर स्वामी स्त्री मध्य क्रिएट हुए जड़े कलर जोड़ जाजपुर सहित कथा हेलो हेलो नमस्कार नमस्कार कहते जानते कहतु जन्म तारीख 22 मई 1974 अज्ञा समय कौन तो सकाल 7:20 जन्मस्थान कौन तो जसपुर कौन जाने चाहूं चंती आपनों केबे कोन ताकर प्रमोशन हबो कर्म को नै कि बहुत चिंता रे रहे पड़ु छै केबे कोन प्रमोशन आ ट्रांसफर हबो टिके जानियाउ चाहौ छी। अच्छा अच्छा ठीक अछि गे आपन जा भी जाने को चाहौ छंती आपन को प्रमोशन को कि जॉब रे पोजीशन प्रमोशन पई आपन चिंता करू छंती अधिका स्ट्रगल मध्ये होउ छी आपन को प्रत्येक कार्य रे जॉब को नै कि अधिका टारगेट मिलु छी समस्या मध्ये सृष्टि होउ छी जेतु आपन को लग्न होउ छी मिथुन लग्न 22 तत्व लग्न लग्नाधिपति बुध आपन स्कोप रे 12th हाउस रे पोजिशन रखुच्छे जेहतु बुध केतु चंद्र सूर्यर कंजक्शन होती अमावास्या पाखापाखि आप जन्म होती से मानसिक अस्थिरता अधिकार हो लाइफ में किसी ना कि डिसीजन आपड़ नहीं जाऊँगी जोटा कि आपण नेगेटिव हो जाए जब्रे प्रत्येक समय स्ट्रगल कर प्रत्येक समय अधिक टारगेट मिलू विषम परिस्थिति क्रिएट हो पोजिशन प्रमोशन आपको ठीक भाव में मिल पारना बर्तमान समय देखा बृहस्पति दशा कंटिन्यू करुच्छे जेहतु बृहस्पति 10th हाउस लॉर्ड भाग्य स्थान पोजिशन रखुच किंतु मंगल अंतर्दश चलती मंगल 11th हाउस लॉर्ड लग्न में शनि सहित युक्त से विलंब हो स्ट्रगल हो शनि मंगल कंजक्शन लग्न में पोजिशन नौपाई आपन को प्रत्येक क्षेत्र में समस्या फेस कर समस्या फेस करने को पड़ी प्रत्येक समय स्ट्रगल कर स्ट्रगल हो किंतु आगे किसी ना कि चेंजेस आसो सर्विस को लेकिन 8 सेप्टेम्बर 2022 बहुत भल समय आर्विस चेंजेस लक्ष्य करेंगे विशेषकर देखते जहाँ भी आपन को पॉजिटिव हम 19 डिसेंबर 2022 भितर आपन को सर्विस रे किछ ना किछ चेंजेस रहुची सर्विस को लेकिन बहुत भल आप पोजिशन प्रमोशन मिल पार कि गोटे प्रतिकार करूँ आप सर्विस पोजिशन प्रमोशन राइट हैंड मिडिल फिंगर व्हाइट सफायर पिंधतु और राइट हैंड लिटिल फिंगर गोटे ब्लू मून पिंधतु मानसिक स्थिरता एवं पोजिशन प्रमोशन बहुत पॉजिटिव रहा आउ जने कल जड़ुचंती तंसित कथा बा हेलो हेलो सर नमस्कार नमस्कार कोहंतु कावे से जानिबे सर मो मोबाइल से जानिया पे चाहू कोहंतु आपन को जन्म तारीख अगस्त 10 11 11 अगस्त 1996 आ गया समय कोहंतु 5:11 सकाळ के संध्या संध्या जन्मस्थान कहतु कौन जाने चाहती आप विषय जॉब विषय सर गवर्नमेंट जॉब में प्रिपरेशन हो सर हो नहीं 5 वर्ष हो गला बहुत ट्राई हो अच्छा अच्छा अच्छा
ଠିକ୍ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପଣ କମ୍ପିଟିସନ୍ ଲେଖୁଛନ୍ତି, କମ୍ପିଟିସନ୍କୁ ଫେସ୍ କରୁଛନ୍ତି, କେବେ ଆପଣଙ୍କୁ ସର୍ଭିସ୍ର ଅପରଚୁନିଟି ମିଳିପାରିବ ଜାଣିବାକୁ ଚାହୁଁଛନ୍ତି, ଯେହେତୁ ଆପଣଙ୍କ ଲଗ୍ନ ହେଉଛି ମକର ଲଗ୍ନ, ମକର ଲଗ୍ନର ଲର୍ଡ଼ ଶନି ଆପଣଙ୍କ ଗରସ୍କୋପରେ ଥାର୍ଡ଼ ହାଉସ୍ରେ ବକ୍ରି ଅଛି ଏବଂ କେତୁ ସହିତ କଞ୍ଜକ୍ସନ୍ କରୁଛି ଶନି, କେତୁର କଞ୍ଜକ୍ସନ୍ ଡିଟାଚମେଣ୍ଟ ରହୁଛି ସର୍ଭିସ୍ରେ, ସର୍ଭିସ୍ ପାଇବା ପାଇଁ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଆପଣଙ୍କୁ, ଏବଂ ଆପଣଙ୍କ ରାଶି ରହୁଛି ଯେହେତୁ ମିଥୁନ ରାଶି ରହୁଛି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଆପଣଙ୍କର 7/3, ଯେହେତୁ ମିଥୁନ ରାଶିର ଲର୍ଡ଼ ବୁଧ ମଧ୍ୟ ଆପଣଙ୍କ ଗରସ୍କୋପରେ 8th ହାଉସ୍ରେ ପୋଜିସନ୍ ହେଉଛି, ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଅଧିକା ବିଳମ୍ବର ମଧ୍ୟ ଶିକାର ହେଉଛନ୍ତି ଆପଣ, କିନ୍ତୁ ଯାହା ବି ଆପଣ ପରିଶ୍ରମ କରୁଛନ୍ତି ପରିଶ୍ରମ ଆପଣ ଜାରି ରଖନ୍ତୁ, ପରିଶ୍ରମ ରେଜଲ୍ଟ ଆପଣ ପାଇପାରିବେ, ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିବ 2023 ଅଗଷ୍ଟ ପରେ ପରେ, 8 ଅଗଷ୍ଟ 2023 ପରେ ପରେ ଯାହା ବି ପରିଶ୍ରମ କରୁଛନ୍ତି ସେହି ହିସାବରେ ଆପଣଙ୍କୁ ରେଜଲ୍ଟ ମିଳିପାରିବ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ସର୍ଭିସ୍ ମିଳିପାରିବ, ଅଧିକା ପରିଶ୍ରମ କଲା ପରେ ଆପଣଙ୍କୁ ସର୍ଭିସ୍ ମିଳିବ, କାହିଁକିନା ଶନି ସର୍ଭିସ୍ର କାରକଗ୍ରହ ଆପଣଙ୍କ ହରସ୍କୋପରେ ବକ୍ରି ଅଛି, ସେଥିପାଇଁ ଅଧିକା ପରିଶ୍ରମ ଜାରି ରଖନ୍ତୁ, ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ, ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ଚିର୍କନ୍ ପିନ୍ଧନ୍ତୁ, ଏବଂ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, କନ୍ସେଣ୍ଟ୍ରେସନ୍ ମଧ୍ୟ ଲେକ୍ କରୁଛନ୍ତି ଆପଣ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ କନ୍ସେଣ୍ଟ୍ରେସନ୍ ପାଇଁ ବହୁତ ପଜିଟିଭ୍ ରହିବ, ଆଉ ଜଣେ କଲେ ଜଡ଼ିଛନ୍ତି ତାଙ୍କ ସହିତ କଥା ହେବା, ହ୍ୟାଲୋ ସାର୍ ନମସ୍କାର, ନମସ୍କାର କୁହନ୍ତୁ, କା ବିଷୟ ଜାଣିବେ, କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ, 14 May 1978, ସମୟ କୁହନ୍ତୁ, ଜନ୍ମସ୍ଥାନ କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ପାରିବାରିକ ଅଶାନ୍ତି ଆପଣଙ୍କୁ ଲାଗିକି ରହୁଛି, ପ୍ରତ୍ୟେକ ସମୟରେ ସମସ୍ୟା ଫେସ୍ କରୁଛନ୍ତି ଆପଣ, ଯେହେତୁ ଆପଣଙ୍କ ଲଗ୍ନ ହେଉଛି କର୍କଟ ଲଗ୍ନ ଏବଂ ରାଶି ମଧ୍ୟ ଆପଣଙ୍କର କର୍କଟ ରାଶି, ଯେହେତୁ ଲଗ୍ନାଧିପତି ଏବଂ ରାଶିଆଧିପତି ଚନ୍ଦ୍ର ଆପଣଙ୍କ ଗରସ୍କୋପରେ ଲଗ୍ନରେ ପୋଜିସନ୍ ରଖୁଛି ଏବଂ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି, ଚନ୍ଦ୍ର ମାଙ୍ଗଲ୍ୟ ଯେଉଁ ପ୍ରିୟ ରହୁଛି ଆପଣଙ୍କ ଗରସ୍କୋପରେ ଏବଂ ଶନି ମଧ୍ୟ ଆପଣଙ୍କ ଗରସ୍କୋପରେ ଯେହେତୁ ନେଗେଟିଭ୍ ଅଛି, 7th ହାଉସ୍ ଲର୍ଡ଼ 8th ହାଉସ୍ ଲର୍ଡ଼ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ସେଥିପାଇଁ ଫିନାନ୍ସିଆଲି ଅଧିକା ଲସ୍ ହେଉଛି ପ୍ରତ୍ୟେକ ସମୟରେ ଆପଣଙ୍କୁ, ସଞ୍ଚୟ ମଧ୍ୟ ଠିକ୍ ଭାବରେ ଆପଣ କରିପାରୁନାହାନ୍ତି, କିନ୍ତୁ ଯାହା ବି ଆପଣ ବିଜନେସ୍ କରୁଛନ୍ତି ଗାର୍ମେଣ୍ଟସ୍ ରିଲେଟେଡ୍ ବିଜନେସ୍ ଆପଣଙ୍କୁ ସୁଟ୍ କରୁଛି, କିନ୍ତୁ ବିଜନେସ୍ରେ ଧୀରେ ଧୀରେ ଆପଣଙ୍କୁ ଗ୍ରୋଥ୍ ମିଳିବ, ବିଜନେସ୍ରେ ସଫଳତା ମିଳିପାରିବ ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ସମୟ ଚାଲିଛି ଆପଣଙ୍କ ପାଇଁ ଏତେ ପଜିଟିଭ୍ ସମୟ ନାହିଁ, କିନ୍ତୁ ଆଗକୁ ବହୁତ ଭଲ ସମୟ ଆସୁଛି, ଗ୍ରୋଥ୍ କରିପାରିବେ ଆପଣ, 10 September 2022 ପରେ ପରେ ଯେହେତୁ ସୂର୍ଯ୍ୟ ଦଶାରେ ମଙ୍ଗଳ ଅନ୍ତର୍ଦ୍ଦଶାରେ ବୃହସ୍ପତି ପ୍ରତ୍ୟନ୍ତର ଦଶା ଚାଲିବାର ଅଛି, ବୃହସ୍ପତି ଫିନାନ୍ସର କାରକଗ୍ରହ ଭାଗ୍ୟାଧିପତି ବୃହସ୍ପତି, ଯେହେତୁ 12th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ଗ୍ରୋଥ୍ କରିପାରିବେ, କିନ୍ତୁ ବିଜନେସ୍ରେ ନ୍ୟୁଟ୍ରାଲ୍ କଣ୍ଡିସନ୍ ହେଉଛି ଆପଣଙ୍କୁ, ବହୁତ କମ୍ ଇନ୍ଭେଷ୍ଟମେଣ୍ଟ କରନ୍ତୁ, କିନ୍ତୁ ଆଗକୁ ଧୀରେ ଧୀରେ ଗ୍ରୋଥ୍ ଆପଣଙ୍କୁ ମିଳିପାରିବ, ଏବଂ 2022 ଅକ୍ଟୋବର ପରେ ପରେ ମଧ୍ୟ 18 ଅକ୍ଟୋବର 2022 ପରେ ପରେ ମଧ୍ୟ ଅଧିକା ଚେଞ୍ଜେସ୍ ଆପଣ ଲକ୍ଷ୍ୟ କରିବେ ଆପଣଙ୍କ ବିଜନେସ୍ରେ, କିନ୍ତୁ ଯାହା ବି ଆପଣ ଲୋନ୍ ଆକାରରେ ଅର୍ଥ ଦେଉଛନ୍ତି ଅନ୍ୟକୁ ଦିଅନ୍ତୁ ନାହିଁ, କାହିଁକିନା ବହୁତ ସମୟରେ ଆପଣଙ୍କ ଅର୍ଥ ରିକଭରି କରିପାରିବେ ନାହିଁ ଆପଣ, କିନ୍ତୁ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ବ୍ଲୁ କଲର୍ ଭାଇଲେଟ୍ କଲର୍କୁ ମଧ୍ୟ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲ୍ଭର୍ କଲର୍ ଏବଂ ରେଡ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କର ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ବହୁତ ପଜିଟିଭ୍ ରହିବ, ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖୁଂ ସହ ଶନିଶ୍ର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ, ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଆପଣ ବହୁତ ଭଲ ହୋଇପାରିବ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, ଆଉ ଜଣେ କଲେ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା, ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ନମସ୍କାର, କୁହନ୍ତୁ ଜନ୍ମ ତାରିଖ। 31/1/2000। 31 January 2000। ହଁ ହଁ ସାର, ସନ୍ଧ୍ୟା 7:10।
ଜନ୍ମସ୍ଥାନ କୁହନ୍ତୁ। ଦୁଃଖଲିକୋଟ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ କଣ ପଢାପଢି ମାନେ ଏବେ ତ ପ୍ଲସ୍ ଟୁ ସରିଲା। ଆଚ୍ଛା, ତାପରେ ପଢାପଢି କଣ କୋଉଥିରେ ଲାଇନ୍ରେ ଗଲେ? ପ୍ଲସ୍ ଟୁ ସାଇନ୍ସ ପଢୁଥିଲେ କି ଆର୍ଟ୍ସ ପଢୁଥିଲେ? ଆର୍ଟ୍ସ। ପଢାପଢି ସରି ଯାଇଛି ପ୍ଲସ୍ ଟୁ? ହଁ ସାର୍, ଏବେ ସରିଲା ରିସେଣ୍ଟ। ଆଚ୍ଛା, କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ଆଗକୁ ମାନେ କୋଉଥିରେ ଗଲେ, କୋଉ ଲାଇନ୍ରେ ଗଲେ ଭଲ ହେବ? ଆଚ୍ଛା, କଣ ଇଚ୍ଛା ରଖୁଛି ପିଲା ପଢିବା ପାଇଁ? ସେମ୍ ପ୍ଲସ୍ ଥ୍ରୀ କରିବନି ମାନେ GNM କରିବ କି କିମ୍ବା କୌଣସି ପ୍ରକାର ଅଧିକ ସ୍ପଷ୍ଟବାଦୀ ରହୁଛନ୍ତି ଆପଣ। ଏବଂ ଆପଣଙ୍କ ରାଶି ମଧ୍ୟ ରହୁଛି ମେଷ ରାଶି। ମେଷ ଆପଣଙ୍କର ସିଂହ ଲଗ୍ନ ମେଷ ରାଶି, ଅଗ୍ନିତତ୍ତ୍ୱ ଲଗ୍ନ ଅଗ୍ନିତତ୍ତ୍ୱ ରାଶି ମଧ୍ୟ ଅଧିକ ଷ୍ଟ୍ରେଟ୍ ଫରୱାର୍ଡନେସ୍ ଆପଣଙ୍କ ଭିତରେ ରହୁଛି, ଅଧିକ ଶୀଘ୍ରତା ରହୁଛି ମନ ଭିତରେ, ଯେହେତୁ ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ମଧ୍ୟ ରହୁଛି 1/1। ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ ଦେଖିଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ ଆପଣଙ୍କର ଡିସିସନ୍ ନେଗେଟିଭ୍ ହୋଇଯାଉଛି ଏବଂ ଅଧିକା କନ୍ଫ୍ୟୁଜନ୍ର ମଧ୍ୟ ଶିକାର ହେଉଛନ୍ତି, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଆସୁଛି ମନ ଭିତରେ, ଡିସିସନ୍ ପ୍ରପର୍ଲି ଆପଣ ନେଇପାରୁନାହାନ୍ତି ଏବଂ ଏଗ୍ରେସନ୍ ମଧ୍ୟ ବହୁତ ଶୀଘ୍ର ଆପଣଙ୍କୁ ଆସୁଛି, କଥା କଥାରେ ରାଗି ଯାଉଛନ୍ତି ଆପଣ। କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ଶୁକ୍ର ଦଶାରେ ବୁଧ ଅନ୍ତର୍ଦ୍ଦଶା, ଆଗକୁ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। 16 ଜାନୁଆରୀ 2023 ପରେ ପରେ ବହୁତ ଭଲ ସମୟ ଆସୁଛି, ବହୁତ ଭଲ ହାଇଟ୍ ଆପଣ ପାଇପାରିବେ। କିନ୍ତୁ ଦେଖନ୍ତୁ ବିଶେଷ କରି କମର୍ସିଆଲ୍ ଫିଲ୍ଡକୁ ଯିବା ପାଇଁ ବହୁତ ଭଲ ଜାତକରେ ଯୋଗ ରହୁଛି। ଯଦି ଆପଣ MBA କରୁଛନ୍ତି ଫ୍ୟୁଚର୍ରେ, ତାହେଲେ ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ, କାହିଁକିନା ବୁଧ ମାର୍କେଟିଂର କାରକର, MBAର କାରକର, ଆପଣଙ୍କ ହରୋସ୍କୋପ୍ରେ ବହୁତ ଷ୍ଟ୍ରଙ୍ଗ୍ ଅଛି। ଆପଣ MBA କରନ୍ତୁ, ଇଣ୍ଟିଗ୍ରେଟେଡ଼୍ MBA କରନ୍ତୁ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ ଫ୍ୟୁଚର୍ରେ ସକ୍ସେସ୍ ପାଇଁ, ଏଜୁକେସନ୍ର ଉନ୍ନତି ପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ଯେହେତୁ ମାନସିକ ସ୍ଥିରତା ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ, ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକେ ସାକ୍ଷିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟମ ମସ୍ମତ୍ ବୈରି ବିନାଶନମ୍, ଏ ମନ୍ତ୍ରରେ 27ଟି ଦେବ ଆପଣଙ୍କ ନାମକୁ ତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛି ମାନସିକ ସ୍ଥିତିକୁ ନେଇକି, କନ୍ସେଣ୍ଟ୍ରେସନ୍କୁ ନେଇକି, ବହୁତ ଭଲ ପଢ଼ିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ। ଦର୍ଶକ ବନ୍ଧୁ ଦେଖୁଛନ୍ତି ବିବାହ ପାଇଁ ଆପଣଙ୍କର ଅଧିକା ପ୍ରଶ୍ନ ଆସୁଛି, କନ୍ଫ୍ୟୁଜନ୍ ମଧ୍ୟ ଆସୁଛି, ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ ଦଶା ଚାଲିଛି, କେବେ ପିଲାର ମ୍ୟାରେଜ୍ ହେବ, ସେଥିପାଇଁ ଦେଖୁଛନ୍ତି ଆଲୋଚନା କରୁଛନ୍ତି ମାଙ୍ଗଲ୍ୟ ଭାବକୁ। ବିଶେଷ କରି ମାଙ୍ଗଲ୍ୟ ଭାବରେ କେମିତି ଗ୍ରହମାନଙ୍କର ପ୍ରଭାବ ରହୁଛି, ଯଦି ଅଧିକା ଶୁଭଙ୍କ ପ୍ରଭାବ ରହୁଛି ତାହେଲେ ବହୁତ ଶୀଘ୍ର ମ୍ୟାରେଜ୍ ହୋଇଯାଏ। କିନ୍ତୁ ଯଦି ଅଧିକା ପାପଗ୍ରହଙ୍କର ପ୍ରଭାବ ରହୁଛି ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ବିଶେଷ କରି ଦେଖନ୍ତୁ ଯଦି ଅଧିକା ମଙ୍ଗଳ ଦୋଷର ପ୍ରଭାବ ରହୁଛି ଆପଣଙ୍କ ଜାତକରେ ମାଙ୍ଗଲ୍ୟ ଭାବରେ, ତାହେଲେ ଅଧିକା ଷ୍ଟ୍ରଗଲ୍ ହୋଇଯାଏ, ବିଳମ୍ବ ହୋଇଯାଏ ମ୍ୟାରେଜ୍ ପାଇଁ। ଆଉ ଜଣେ କଲେ ଜଣ ତା ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 4/5/1996। 4/1996। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି ବିଶେଷ କରି କମ୍ପିଟେଟିଭ ଏକ୍ଜାମକୁ ଲେଖୁଛନ୍ତି, କେତେ ସକ୍ସେସ ଆପଣଙ୍କୁ ମିଳିପାରିବ ବର୍ତ୍ତମାନ ସମୟକୁ ଦେଖିବା। ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବିଛା ଲଗ୍ନ ଏବଂ ରାଶି ମଧ୍ୟ ରହୁଛି ଆପଣଙ୍କର ବିଛା ରାଶି, ଲଗ୍ନାଧିପତି ରାଶିଆଧିପତି ମଙ୍ଗଳ ଆପଣଙ୍କ ହରୋସ୍କୋପ୍ରେ 6th ହାଉସ୍ରେ ସ୍ୱଗୃହ ଅବସ୍ଥାରେ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ବହୁତ ଷ୍ଟ୍ରଙ୍ଗ୍ ରହୁଛି ଆପଣଙ୍କର, ପ୍ରତ୍ୟେକ ଯାହା ବି ଆପଣ ପରିଶ୍ରମ କରୁଛନ୍ତି, କମ୍ପିଟିସନ୍କୁ ଫେସ୍ କରୁଛନ୍ତି, ଆପଣଙ୍କୁ ସକ୍ସେସ୍ ମିଳିପାରିବ। କିନ୍ତୁ ଯେହେତୁ ଶନି ଆପଣଙ୍କ ହରୋସ୍କୋପ୍ରେ ପ୍ରଭାବ ରଖୁଛି ଲଗ୍ନ ଉପରେ, କେତୁର ପ୍ରଭାବ ରହୁଛି, ସେଥିପାଇଁ ପ୍ରତ୍ୟେକ ସମୟରେ କିଛି ନା କିଛି ବିଳମ୍ବ ମଧ୍ୟ ହେଉଛି, କନ୍ସେଣ୍ଟ୍ରେସନ୍ ଲେକ୍ କରୁଛନ୍ତି ଆପଣ ବର୍ତ୍ତମାନ ସମୟରେ, ପଢ଼ାପଢ଼ି ପ୍ରପର୍ଲି କରିପାରୁନାହାନ୍ତି।
କିନ୍ତୁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖନ୍ତୁ, ବହୁତ ପ୍ଲସ୍ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି 2022 ସେପ୍ଟେମ୍ବର ପର୍ଯ୍ୟନ୍ତ, 25 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ବହୁତ ଭଲ ସମୟ ଚାଲିଛି ଆପଣଙ୍କର। ଆଗକୁ ମଧ୍ୟ ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ। କମ୍ପିଟେଟିଭ୍ ଏକ୍ଜାମ୍ ଲେଖନ୍ତୁ, କିନ୍ତୁ MBA ମଧ୍ୟ ଆପଣ କରିପାରିବେ। କିନ୍ତୁ MBA କରିବା ପାଇଁ ବହୁତ ଭଲ ସମୟ ଆପଣଙ୍କର 2023 ମାର୍ଚ୍ଚ ପରେ ପରେ, 20 ମାର୍ଚ୍ଚ 2023 ପରେ ପରେ ବହୁତ ଭଲ ସମୟ ଅଛି। ଯଦି ଆପଣ MBA କରିବେ, ମାର୍କେଟିଂ ଫିନାନ୍ସରେ MBA କରିବେ, ବହୁତ ଭଲ ରହୁଛି। କାହିଁକିନା MBAରେ କାରାଗ୍ରହ ବୃହସ୍ପତି ଏବଂ ବୁଧ ଆପଣଙ୍କ ହରୋସ୍କୋପ୍ରେ ପଜିଟିଭ୍ ଅଛି। ଆପଣ MBA କରିପାରିବେ, MBAରେ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିପାରିବ। MBA କଲାପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମଧ୍ୟ ଆପଣଙ୍କୁ ମିଳିପାରିବ। କିନ୍ତୁ ଯେହେତୁ ଶନି କ୍ଷେତ୍ର କଞ୍ଜକ୍ସନ୍ ହେଉଛି, ମାନସିକ ସ୍ଥିତି ଖରାପ ରହୁଛି, କନ୍ସେଣ୍ଟ୍ରେସନ୍ ରଖି ପାରୁନାହାନ୍ତି ପଢ଼ାପଢ଼ିରେ, ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାର୍ ପିନ୍ଧନ୍ତୁ। ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ। ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଚିନ୍ତା ଅଛି ଆପଣଙ୍କ ମନ ଭିତରେ, ସେଥିପାଇଁ ଦେଖୁଛନ୍ତି ଜାତକରେ କ'ଣ ଯୋଗ ଅଛି। ମଙ୍ଗଳକୁ ନେଇକି ମଧ୍ୟ ଚିନ୍ତା ରହୁଛି, ମଙ୍ଗଳ ଦୋଷ ଅଛି କି ନାହିଁ ଆପଣଙ୍କର ପ୍ରଶ୍ନ ଆସୁଛି। କାହିଁକିନା ଯାହା ବି ଆପଣ ବିବାହ ପାଇଁ ପ୍ରୋସେସ୍ କରିବାକୁ ଚାହୁଁଛନ୍ତି, ଯଦି ବିବାହରେ ଠିକ୍ ଭାବରେ ପ୍ରୋସେସ୍ ହୋଇପାରୁନାହିଁ, ମନ ଭିତରେ ଚିନ୍ତା ଆସୁଛି ପିଲାର ଜାତକରେ ମଙ୍ଗଳ ଦୋଷ ଅଛି କି, ସେଥିପାଇଁ ଦେଖୁଛନ୍ତି ଆଲୋଚନା କରୁଛନ୍ତି। ମାଙ୍ଗଲ୍ୟ ଭାବକୁ ବିଶେଷ କରି ଦେଖନ୍ତୁ, ଲଗ୍ନ ସେକେଣ୍ଡ ହାଉସ୍, 4th house, 7th house, 8th house, 12th house ଯଦି କେବଳ ମଙ୍ଗଳର ପୋଜିସନ୍ ନେଉଛି, ତାହେଲେ ଆପଣ ମାଙ୍ଗଲିକ ହେବେ। ମାଙ୍ଗଲିକ ଯୋଗ ସୃଷ୍ଟି ହେବ ଆପଣଙ୍କ ଜାତକରେ, ଯଦି ଆପଣଙ୍କ ଜାତକରେ କେବଳ ମଙ୍ଗଳ ରହୁଛି। କାହିଁକିନା ମଙ୍ଗଳ ଅମଙ୍ଗଳ ନୁହଁ, ଯଦି କେବଳ ମଙ୍ଗଳ ରହୁଛି, ଆପଣ ଏନର୍ଜେଟିକ୍ ରହିବେ, ଅଧିକା ସ୍ପଷ୍ଟବାଦୀ ରହିବେ, ଆପଣଙ୍କ ମ୍ୟାରେଜ୍ ଲାଇଫ୍, ମ୍ୟାରେଜ୍ ପାର୍ଟନର୍ ମଧ୍ୟ ସ୍ପଷ୍ଟବାଦୀ ରହିବେ। କିନ୍ତୁ କିଛି ନା କିଛି ଆପଣଙ୍କର ଯାହା ବି ମ୍ୟାରେଜ୍ ଲାଇଫ୍ କଟିବ, ଯଦି ଆପଣଙ୍କ ମଙ୍ଗଳ ତୀକ୍ଷ୍ଣ ନକ୍ଷତ୍ରରେ ପୋଜିସନ୍ ରଖୁଛନ୍ତି, ଆଦ୍ରା ଆଶ୍ଳେଷା ମୂଳ ନକ୍ଷତ୍ର ଯଦି ପୋଜିସନ୍ ନେଉଛି ମଙ୍ଗଳର, ତାହେଲେ ଅଧିକା ଷ୍ଟ୍ରଗଲ୍ କରିବେ ମାନସିକ ସ୍ଥିତିକୁ ନେଇକି, ଅଧିକା ଏଗ୍ରେସନ୍ କାରଣରୁ ମ୍ୟାରେଜ୍ ଲାଇଫ୍ରେ ସମସ୍ୟା ସୃଷ୍ଟି ହେବ। କିନ୍ତୁ ଯଦି କେବଳ ମଙ୍ଗଳ ଅନ୍ୟ ନକ୍ଷତ୍ର ରହୁଛନ୍ତି, ତାହେଲେ ସମସ୍ୟା କିଛି ଆସିବ ନାହିଁ, ମ୍ୟାରେଜ୍ ମଧ୍ୟ ବହୁତ ଶୀଘ୍ର ହୋଇଯାଇଥାଏ। ଆଉ ଜଣେ କଲେ ଜଣୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 2/4/2008। ଆପଣଙ୍କର ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ। ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ କୁହନ୍ତୁ। 7:10। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଠିକ ଅଛି ଆଜ୍ଞା, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବିଶେଷ କରି ପିଲା 10th ଏକ୍ଜାମକୁ ଲେଖିବା ପାଇଁ ଚାହୁଁଛନ୍ତି, ଲେଖିବେ ମଧ୍ୟ। କେତେ ସକ୍ସେସ୍ ମିଳିପାରିବ ପିଲାକୁ, ଯେହେତୁ ଲଗ୍ନ ରହୁଛି ତୁଳା ଲଗ୍ନ, ନ୍ୟାୟ ନୀତି ଆଦର୍ଶ ଲଗ୍ନ, ଜଷ୍ଟିସ୍ର ଲଗ୍ନ, ଅଧିକା ସଫ୍ଟ ସ୍ୱଭାବ ରହୁଛି ପିଲା। କିନ୍ତୁ ରାଶି ରହୁଛି କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରହୁଛି, ଯେହେତୁ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି, ଚନ୍ଦ୍ର ଗ୍ରହଣ ସୃଷ୍ଟି ହେଉଛି ଜାତକରେ, ସେଥିପାଇଁ ପିଲା ଅଧିକା ଫିକିଲ୍ ଅଛି, ଅଧିକା ମାନସିକ ଅସ୍ଥିରତା ରହୁଛି ପିଲା ଭିତରେ, କନ୍ସେଣ୍ଟ୍ରେସନ୍ ପିଲାର ରହୁନାହିଁ, ପଢ଼ାପଢ଼ି ମଧ୍ୟ ପ୍ରପର୍ଲି କରିପାରୁନାହିଁ, ଯାହା ବି ରେଜଲ୍ଟ କରିବ ନ୍ୟୁଟ୍ରାଲ୍ କଣ୍ଡିସନ୍ ହେଉଛି, ବହୁତ କମ୍ ମାର୍ଜିନ୍ରେ ପାସ୍ ମଧ୍ୟ କରିବ। କିନ୍ତୁ କିଛି ନା କିଛି ଏଜୁକେସନ୍ରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ କଷ୍ଟ ରହୁଛି ପିଲାକୁ, କାହିଁକିନା ଶନିର ପ୍ରପୂର୍ଣ୍ଣ ଦୃଷ୍ଟି ମଧ୍ୟ ରହୁଛି ଚନ୍ଦ୍ର ଉପରେ, ମାନସିକ ସ୍ଥିତି ପିଲାର ଖରାପ ରହୁଛି, ଯାହା ବି ପଢ଼ାପଢ଼ି କରୁଛି ମେମୋରାଇଜ୍ କରିପାରୁନାହିଁ, ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରୁନାହିଁ, ବର୍ତ୍ତମାନ ସମୟ ଖରାପ ମଧ୍ୟ ଚାଲିଛି, ରାହୁ ଦଶା କଣ୍ଟିନ୍ୟୁ କରୁଛି ଆପଣଙ୍କର। ଯେହେତୁ ରାହୁରେ ଶୁକ୍ର ଚାଲିଛି, ପ୍ରତ୍ୟେକ ସମୟରେ ପିଲାକୁ ଥଣ୍ଡା ମଧ୍ୟ ଲାଗିକି ରହୁଛି, ପେଟ ରିଲେଟେଡ୍ ସମସ୍ୟା, କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗିକି ରହୁଛି, ଯେତେବେଳେ ବି କିଛି ଏକ୍ଜାମିନେସନ୍ ଲେଖିବା ପାଇଁ ଚାହୁଁଛି, ସେଇ ହିସାବରେ ଅଧିକା ହେଲ୍ଥ ଇସ୍ୟୁ ଫେସ୍ କରିବ ପିଲା। କିନ୍ତୁ ଆଗକୁ କିଛି ନା କିଛି ଚେଞ୍ଜେସ୍ ଆସିବ ପିଲା ପାଇଁ, 2023 ଫେବୃଆରୀ ପରେ ପରେ, 22 ଫେବୃଆରୀ 2023 ପରେ ପରେ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ରେ କିଛି ନା କିଛି ଚେଞ୍ଜେସ୍ ଆସିବ ଏବଂ କନ୍ସେଣ୍ଟ୍ରେସନ୍ ଯାହା ବି ଲେକ୍ କରୁଛି, କନ୍ସେଣ୍ଟ୍ରେସନ୍ ବହୁତ ଭଲ ରଖିପାରିବ, ବହୁତ ଭଲ ପଢ଼ିପାରିବ ମଧ୍ୟ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ଆପଣ ଏଜୁକେସନ୍ର ଉନ୍ନତି ପାଇଁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧାନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତଃ ମନୁଷ୍ୟ ମତ୍ ପ୍ରସାଦହୀନ
ଭବିଷ୍ୟତି ନ ସଂଶୟ ଏ ମନ୍ତ୍ରରେ 27 ଧୂପ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ କରୁଛି ମାନସିକ ସ୍ଥିତିକୁ ନେଇକି ବହୁତ ଭଲ ହୋଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ। ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ସାର୍ ମୁଁ ନିଜ ବିଷୟ ଜାଣିବା ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ସାର୍ ମୋ ଜନ୍ମ ତାରିଖ ହେଲା 16/7/1998। 16 ଜୁଲାଇ 1998। ଆଜ୍ଞା। ସମୟ କୁହନ୍ତୁ। ସାର୍ ରାତି 9:15। 9:15 ରାତି? ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଆଉ ଥରେ କୁହନ୍ତୁ। ଯାଜପୁର ସାର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ସାର୍ ପ୍ଲସ୍ ଟୁ ମୋର ସାଇନ୍ସ ଥିଲା, ପ୍ଲସ୍ ଥ୍ରୀ ଆର୍ଟ୍ସ, ତାପରେ ହୋଟେଲ୍ ମ୍ୟାନେଜମେଣ୍ଟ କଲି, ତାପରେ ମୁଁ ଫାଇନାନ୍ସର ଜବ୍ କରିଛି। ସାର୍ ଓଭରାଲି ଠିକ୍ଠାକ୍ ମାନେ ସିଷ୍ଟମେଟିକ୍ କିଛି ଯାଉନି। ଆଚ୍ଛା, ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ଜବ୍ ଆସିକି ନାହିଁ, ଆଉ ଭବିଷ୍ୟତ ଜୀବନ କିପରି କଟିବ ସେଭଳିଆ ଜାଣିବାକୁ ଚାହୁଁଛି। ଠିକ୍ ଅଛି ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ଆପଣଙ୍କର କ୍ୟାରିୟର୍କୁ ନେଇକି ଜାଣିବାକୁ ଚାହୁଁଛନ୍ତି, ଯାହା ବି ଆପଣ ଡିସିସନ୍ ନେଉଛନ୍ତି କେତେ ପଜିଟିଭ୍ ଡିସିସନ୍ ଆପଣଙ୍କ ପାଇଁ, କାହିଁକି ନା ଆପଣଙ୍କ ଲଗ୍ନ ରହୁଛି କୁମ୍ଭ ଲଗ୍ନ, ବାୟୁତତ୍ତ୍ୱ ଲଗ୍ନ, ଏବଂ ଲଗ୍ନାଧିପତି ଶନି ଆପଣଙ୍କ ଘରଷ୍କ ଉପରେ ଯେହେତୁ ନିଚ ଅଛି, ଲଗ୍ନାଧିପତି ନିଚ ଅଛି ଆପଣଙ୍କ ଘରଷ୍କ ଉପରେ, ପ୍ରତ୍ୟେକ କାର୍ଯ୍ୟକୁ ନେଇକି ଯାହା ବି ଡିସିସନ୍ ନେଉଛନ୍ତି ଲାଇଫ୍ରେ, ପ୍ରତ୍ୟେକ ଡିସିସନ୍ ଆପଣଙ୍କର ନେଗେଟିଭ୍ ହେଉଛି, ପ୍ରତ୍ୟେକ ଡିସିସନ୍ ଆପଣଙ୍କର ଷ୍ଟ୍ରଗଲ୍ କରୁଛନ୍ତି ଡିସିସନ୍କୁ ନେଇକି, ଏବଂ ଯାହା ବି ଆପଣ କ୍ୟାରିୟର୍ କରୁଛନ୍ତି କ୍ୟାରିୟର୍କୁ ନେଇକି ମଧ୍ୟ ଷ୍ଟ୍ରଗଲ୍ ହେଉଛି, ଯାହା ବି ପଢ଼ାପଢ଼ି କରୁଛନ୍ତି ଠିକ୍ ଭାବରେ ମଧ୍ୟ ପଢ଼ାପଢ଼ି ହୋଇପାରିନାହିଁ, ସେହି ହିସାବରେ ମଧ୍ୟ ଆପଣଙ୍କୁ ସର୍ଭିସ୍ ମିଳିପାରୁନାହିଁ। ଯେହେତୁ ଆପଣଙ୍କ ରାଶି ମଧ୍ୟ ରହୁଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 1/1 ଅଧିକା ଟିଙ୍ଗା ସ୍ୱଭାବ ରହୁଛି ଆପଣଙ୍କର, ଅଧିକା ଏଗ୍ରେସନ୍ ହେଉଛି ଆପଣଙ୍କ ଭିତରେ, ମାନସିକ ଅସ୍ଥିରତା ଅଧିକା ରହୁଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ବର କଥାରେ ଭାସି ଯାଉଛନ୍ତି, ନିଜର ସିକ୍ରେଟ୍କୁ ମଧ୍ୟ ବହୁତ ଶୀଘ୍ର ଲିକ୍ କରୁଛନ୍ତି, ପ୍ରତ୍ୟେକ ସମୟରେ ୟୁଟିଲାଇଜେସନ୍ର ମଧ୍ୟ ଶିକାର ହେବେ ଆପଣ, କାହିଁକିନା ଶନିଚନ୍ଦ୍ର କଞ୍ଜକ୍ସନ୍ ହେଲ୍ଥକୁ ମଧ୍ୟ ଖରାପ ରଖୁଛି, ପ୍ରତ୍ୟେକ ସମୟରେ ଥଣ୍ଡା ରିଲେଟେଡ଼୍ ସମସ୍ୟା ଏବଂ ବଡ଼ି ପେନ୍ ଲେଜିନେସ୍ ଆପଣଙ୍କ ଭିତରେ ରହୁଛି, ପେଟ ରିଲେଟେଡ଼୍ ସମସ୍ୟା ମଧ୍ୟ ଲାଗିକି ରହୁଛି ଆପଣଙ୍କର ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ଶୁକ୍ର ଦଶାରେ ବୁଧ ଅନ୍ତର୍ଦ୍ଦଶା, କିନ୍ତୁ ଯାହା ବି ବର୍ତ୍ତମାନ ସର୍ଭିସ୍ କରୁଛନ୍ତି ସର୍ଭିସ୍ରେ କଣ୍ଟିନ୍ୟୁ ରଖନ୍ତୁ, କିନ୍ତୁ ଆପଣଙ୍କ ଜାତକରେ ଯୋଗ ଅଛି, ଯାହା ବି ସର୍ଭିସ୍ କରୁଛନ୍ତି ବହୁତ କମ୍ ଦିନ ପାଇଁ ସର୍ଭିସ୍ କରୁଛନ୍ତି, ଏବଂ ସର୍ଭିସ୍କୁ ମଧ୍ୟ ଆପଣ ନିଜ ଆଡ଼ୁ ଛାଡ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ର ଅପରଚୁନିଟି ଆପଣଙ୍କ ଜାତକରେ ନାହିଁ, କିନ୍ତୁ ପ୍ରାଇଭେଟ୍ ସର୍ଭିସ୍ ଆପଣ କରିପାରିବେ, ସର୍ଭିସ୍ର ବହୁତ ଭଲ ସମୟ ଆସୁଛି ଆପଣଙ୍କ ପାଇଁ। 2023 ମେ ପରେ 10 ମେ 2023 ପରେ ପରେ ଯାହା ବି ସର୍ଭିସ୍ ମିଳିବ ଆପଣଙ୍କୁ, ବହୁତ ଦିନ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ, କାହିଁକିନା ପ୍ରତ୍ୟେକ ସମୟରେ ମନ ଭିତରେ କନଫ୍ୟୁଜନ୍ ଅଧିକା ଆସୁଛି, କରିବେ କି କରିବେ ନାହିଁ ଦ୍ୱନ୍ଦ୍ୱ ଆସୁଛି, ଏବଂ ଶେଷ ମୁହୂର୍ତ୍ତରେ ନେଗେଟିଭ୍ ଡିସିସନ୍ ଆପଣ ନେଇଯାଉଛନ୍ତି, ଯେଉଁଟାକି ଲାଇଫ୍ରେ ଆପଣଙ୍କ ପାଇଁ ନେଗେଟିଭ୍ ହୋଇଯାଉଛି। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ, ଓଂ ଖାଂ ଖିଂ ଖୌଂ ସହ ଶନିଶ୍ର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ, ଯାହା ବି ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ ବହୁତ ଭଲ ହୋଇପାରିବ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ଯେମିତିକି ବିବାହକୁ ନେଇକି ଚିନ୍ତା କରୁଛନ୍ତି ଆପଣ, କାହିଁକିନା ବୈବାହିକ ଦାମ୍ପତ୍ୟ ଯୋଗକୁ ନେଇକି ବହୁ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି, ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ମ୍ୟାରେଜ୍ ପାର୍ଟନର୍ କେମିତି ମିଳିବେ ଆପଣଙ୍କୁ, ତାଙ୍କର ସ୍ୱଭାବ ତାଙ୍କର ଚରିତ୍ର କେମିତି ରହିବ ଜାଣିବା ପାଇଁ ଦେଖୁଛନ୍ତି ଆପଣଙ୍କର ଲଗ୍ନ, ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍କୁ ବିଶେଷ କରି, କାହିଁକିନା ସେଭେନ୍ଥ ହାଉସ୍ ଆପଣଙ୍କ ଲାଇଫ୍ ପାର୍ଟନର୍ ଟ୍ରେଟ୍, ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବ କେମିତି ବ୍ୟକ୍ତି ବିଶେଷ ରହିବେ। 8th ହାଉସ୍ ଯାହା ବି ଆପଣ ମ୍ୟାରେଜ୍ କରୁଛନ୍ତି, କେତେ ମ୍ୟାରେଜ୍ ଲାଇଫ୍ର ଲଞ୍ଜିଭିଟି ରହିବ, କେତେ ଦୀର୍ଘାୟୁ ରହିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ଏବଂ 12th ହାଉସ୍ ଯାହା ବି ଆପଣ ମ୍ୟାରେଜ୍ କରୁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେତେ ବଣ୍ଡିଂ ରହିବ, କେତେ ବୁଝାମଣା ରହିବ, ଦେଖିବା ପାଇଁ 12th ହାଉସ୍କୁ ଦେଖାଯାଏ। ଏ ହାଉସ୍ମାନଙ୍କରେ କ'ଣ ଗ୍ରହମାନଙ୍କର ପ୍ରଭାବ ରହୁଛି, ବିଶେଷ କରି 7th ହାଉସ୍, 8th ହାଉସ୍, 12th ହାଉସ୍ରେ ଯଦି ବୃହସ୍ପତି, ଶୁକ୍ର ଏବଂ ବୁଧ ଚନ୍ଦ୍ରର ପୋଜିସନ୍ ନେଉଛି, ପ୍ରଭାବ ରହୁଛି, ଏବଂ ଶୁଭ ଗ୍ରହ ଅଧିକା ଗ୍ରୋଥ୍ରେ ଅଛି, ଅଧିକା ଷ୍ଟ୍ରଙ୍ଗ୍ ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ କଟିପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍, ବହୁତ ଭଲ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିପାରିବେ, ତାଙ୍କର ସ୍ୱଭାବ ତାଙ୍କର ଚରିତ୍ର ମଧ୍ୟ ବହୁତ ଭଲ ରହିବ, ଏବଂ ଆପଣଙ୍କର ଯାହା ବି ଡିସିସନ୍ ରହିବ ଆପଣଙ୍କ ପ୍ରତ୍ୟେକ ଡିସିସନ୍କୁ ସେ ସପୋର୍ଟ କରିବେ, ଏବଂ ବହୁତ ଦିନ ପର୍ଯ୍ୟନ୍ତ କଟିପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ,
ଆସନ୍ତାକାଲି ଆଲୋଚନା କରିବା ଆପଣଙ୍କର ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଅନ୍ୟ କ'ଣ ଯୋଗ ରହୁଛି ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।